प्रीवियस ब्लॉग रे मुई आपण मन को शेयर करी छे आमे रायपुर पहुंची जैथिलु न रायपुर पहुंची करी आमे होटल टेमेराल्ड गेटा गलु सेने एटा बर्थडे सेलिब्रेशन स्टार्ट हे गला न आमे टिके फ्रेश हे देलु रेडी तो सब हे से तिला न आमे पहुंचिला बिलके आउ देखुन केते सुंदर दिसबा हमर यहा दे क्यूट टी नाते देखुन केते सुंदर दिसे पूरा क्यूट दिसे के मस्त लागु छे आउ एटा तार फर्स्ट बर्थडे है समस्त दा के बर्थडे विश करूं आउ इने काना स्पेशल हे छे जे आपण माने गेस करिकरि कहबे केनटा काना मैचिंग होछे जे प्लीज कमेंट करिकरि जनाबे जे माने टिके अनुमान करि परबे ठीक अच्छे बहुत भल लगवा आजिर ब्लॉग भी बिना स्किप करी लास्ट तक देखबे आउ भल लगवा पहले प्लीज लाइक टे करबे फ्रेंड सर्कल रे शेयर करबे आउ मोर चैनल अरिना संबलपुरी ब्लॉग के सब्सक्राइब करी देबे देखो ने यहा दैटा मोर देरन अछि ई साइड रे आउ एटा जेंटा हमर दिव्यार नानी माने हेबे बोले ताकर मार काकी माने अधा अछन आउ हमर दिव्यार माई दुईटा अछन से साइड रे अछन ताकर दिव्यार बड़ मामू एटा लाइक करूथिले आ समस्त हेटा हाय करूथिले बाकी ने म्यूजिक टी बाजू तुला हेतिले इन साउंड माने टिके मुई म्यूट करी निजे वॉइस दे दउछे बहुत पूरा सुंदर लागथुला हमर नातन आउ हितर परे परे केक कटा भी आरंभ हो जीवा सेटा भी सब किछि आपण मानकु धीरे धीरे शेयर करू छे इना एटा अछन मोर जेठन मोर डेड ससुर दिव्या रो मां पापा दिव्या हमर यु आउ मोर पुत्रा आज रियांस बेटी रो पहला बर्थडे पहला जन्मदिन आपण मानकु समस्त को रियाना सब फैमिली तरफ स्वागत करू छु आज रियाना रो जन्मदिवस आपणकर आशीर्वाद आपण मानक शुभकामना कामना करूछु आपण मैंने समस्ते आसछन आपण मानक कृतज्ञता जनाबार संगे आम स्वागत करूछु समस्ते शिशुकन्या के आपण मैंने शुभाशीर्वाद प्रदान करबार हेबे आसुन रियानार प्रथम जन्मदिन पालन करमा मुई अनुरोध करमी समस्त को घर के बापा माँ अजा आई अच्छा रियाना बेटी के धरी कर मंडप के आसबे
ଇଟା ହଉଛନ୍ ଆମର ଦିବ୍ୟାର ଦୁଇ ମାଇଁ ଏ ମାନେ ପଦମପୁରର ଆହୁରି ବି ବହୁତ ଜଣ ଏସିଟିରେ ବଲାଙ୍ଗୀରରେ କରିଥିଲେ ଇହାଦେ ରାୟପୁରରେ ଏନ୍ତା ଅସୁବିଧା ହେଲା ବୋଲି ରାୟପୁରକେ ପଲାଲେ ଆଉ ରାୟପୁରରେ ଏଇଟା କରିଛନ୍ ବୋଲିକିରି ବହୁତ ଜଣ ଯାଇନି ପାରି ସେ ଯାହାକି ଏଇଟା ତ ଆମର ଇନେ କରିଥିଲେ ବହୁତ ପୁରା ଭିଡ଼ ହେଇଥିତେ ଆଉ ଦୂର ଟିକେ ହେଲେ ବି ଯେନ୍ତା କରି ହେଲେ ବି ଟିକେ କଦରିଛନ୍ କାର ଛୁଆ ପିଲା ଥିବା କାର କାଣା ଅସୁବିଧା ଥିବା ବେଲେ ହେଥିଲାଗି ନେଇ ଯାଇନ ବହୁତ ଜଣ ବାର୍ଥଡେଟା ବହୁତ ଜଲ୍ଦି ସରିଗଲା ତାର ପାଇଁ ଏଇଟା ଖାନାପିନା ଆରମ୍ଭ କରିଦେଇଛୁଁ ଆଉ ଖାନାପିନାରେ କାଣା କାଣା ଆରମ୍ଭ ହେଇଛି ଯେ ସବୁକିଛି ଆପଣମାନଙ୍କୁ ସେୟାର କରିବି ଯେତିକି ବି ହେଇଥିଲା ନିକେ ବହୁତ ପୁରା ଭଲ ଲାଗୁଥିଲା ସବୁ ପୁରା ଟେଷ୍ଟ ଥିଲା ଆଉ ସବୁ ୟୁନିକ୍ ବି ଥିଲା ଆଉ ପୁରା ତାର ଟେଷ୍ଟ ମାନେ କିନ୍ତୁ ବଢ଼ିଆ ଥିଲା ହେଥିଲେଖା ବେଶୀ ଭଲ ଲାଗ୍ଲା ପହଲା ତ ଏଇଟା ଆମେ ସାଲାଡ଼ ନେଲୁ ତାପରେ ପାପଡ଼ ନେଲୁ ତାପରେ ଏନ୍ତା କରି ଥିଲା ବୋଟେ ଦାଲ ଭାତ ତାପରେ ପୁରୀ ଥିଲା ଆଉ ରୁଟି ଥିଲା ଏଇଟା ହେଉଛି ଦହି ବୁନ୍ଦି ତାପରେ ମିକ୍ସ ଭେଜ୍ ତରକାରୀ ଥିଲା ପନିର ତରକାରୀ ଥିଲା ଆଉ ଗୋଟେ କ୍ଷୀରି ଥିଲା ଏଇଟା ଦେଖୁନ୍ ଏଇଟା ହେଉଛି ପନିର ତରକାରୀ ଇଆଡ଼େ ମିକ୍ସ ଭେଜ୍ ତରକାରୀ ଆଉ ଇଆଡ଼େ ଅଛି ଏଇଟା ପନିର ତରକାରୀ ଏନ୍ତାକରି ବହୁତ ଭଲ ଲାଗୁଥିଲା ସବୁ ଥିଲା ନ ଏଇଟା ଦେଖୁନ୍ ପୁରୀ ଅଛି ଇଆଡ଼େ ଆଉ ଏଇ ସାଇଡ଼୍ରେ ଏଇଟା ଅଛି ରୁଟି ଆଉ ଇଆଡ଼େ ବିରିୟାନୀ ବିରିୟାନୀ ବି ପୁରା ମସ୍ତ ଲାଗୁଥିଲା ଆଉ ଏଇ ସାଇଡ଼୍ରେ ଅଛି ଏଇଟା କ୍ଷୀରି ଫାଇନାଲି ଦେଖି ନେଉନ୍ ଆମର ବାର୍ଥଡେ ସେଲିବ୍ରେସନ୍ର ଥାଲିରେ କାଣା କାଣା ଥିଲା ଯେ ଯେନ୍ ଯେନ୍ଟା ହେଇଥିଲା ତ ଆପଣମାନଙ୍କୁ ଆଗରୁ କହିଲି ଆଉ ଏଇଟା ଲାଷ୍ଟଲି ଆପଣମାନେ ଦେଖି ନେଉନ୍ ଆମେ ତ ଖାଇ ବସିଥିଲୁ ଦିବ୍ୟାର ମାମୁକେ ଏଇଟା କହିଲି ସାନ୍ ମାମୁକେ କହିଲି ଯେ ଟିକେ ଭିଡ଼ିଓ କରିଦେଉନ୍ ଆଜ୍ଞା ବୋଲି ଯେ ଏଇଟା କରିଦେଇଛନ୍ ଦେଖୁନ୍ ଆଉ ଏମାନେ ମାନେ କିହେ ନି ଖାଇ ତାଙ୍କର ଚତୁର୍ଦ୍ଦଶୀ ଉପାସ ଥିଲା ତ ବେଲେ ସେଥିଲାଗି କିଛି ନି ଖାଇନ ତାଙ୍କର ସେନୁ ଏକା କାଣା ଆଣିକି ରହିଥିଲି ସେଇଟା ଖାଇଲେ ବାକି ସବୁ ଖାନା ପୁରା ମସ୍ତ ଥିଲା ସମସ୍ତେ ଏନ୍ଜୟ କରିଲେ ବହୁତ ଭଲ ଲାଗ୍ଲା ପୁରା ଶାନ୍ତିରେ ଖାଇଲୁ ସମସ୍ତେ ଆଉ ତାଙ୍କର ନାନାମାନେ ବି ଆସିଥିଲେ ବହୁତ ପୁରା ତାମାନେ ଭଲ ଲାଗ ଟେଷ୍ଟି ଖାନା ଥିଲା ଏକା ଭଲ ଲାଗ୍ସି ନ ଏଇଟା ସମସ୍ତେ ଖାଇଲୁ ହେଟା ଆମକୁ ପଚାରିଲେ କେନ୍ତା ଲାଗୁଛେ ବୋଲିକିରି ପଚାରଉଥିଲେ ଯେ ଆମେ ହେଟା ଟେଷ୍ଟି ଲାଗୁଛେ ବୋଲିକିରି କହୁଥିଲୁ ବାକି ଏକା ପୁରା ସତରେ ବହୁତ ପୁରା ଟେଷ୍ଟି ଥିଲା ସବୁ ଖାନା ଭଲ ଲାଗୁଥିଲା ଆରାମସେ ଖାଇଲୁ
ଆଉ ଏନ୍ଜୟ ବି କଲୁ ବାର୍ଥଡ଼େର। ଏଇଟା ହେଉଛନ୍ ଦିବ୍ୟାର ନାନା ମାନେ ଅଛନ୍ ଇନେ, ଆଉ ତାଙ୍କର ମାମୁଁ ଅଛନ୍, ଆଉ କେତେଜଣ ଆସିଥିଲେ କେତେଜଣ ନେଇ ଆସି, ବାକି ସମସ୍ତେ ବହୁତ ଭଲ ହିସାବରେ କଥାବାର୍ତ୍ତା ହେସନ୍। ହେଥିଲାଗି ବହୁତ ପୁରା ଭଲ ଲାଗ୍ସି, ସମସ୍ତେ ଆମର୍ ସାଙ୍ଗେ ମିଶି ଯାଏସନ୍, ଆଉ ହେନ୍ତା ପରହର ନେଇ ଭାବନ୍ କିହେ ବି, ଆଉ ସମସ୍ତେ କଥାବାର୍ତ୍ତା ବହୁତ ଭଲସେ ହେସନ୍। ତାର୍ ପରେ ପରେ ମୁଇଁ ଆପଣମାନଙ୍କୁ ଟିକେ ଟିକେ ସେୟାର୍ କର୍ମି। ଇନେ ଏଇଟା ଅଛନ୍ ଦିବ୍ୟାର ନାନାର ଝିଅମାନେ, ତାପରେ ତାପରେ ହଁ ମାମୁର ଝିଅ ଏନ୍ତା କରି ଅଛନ୍। ଏଇଟା ଦେଖୁନ୍ ମୋର 150 ଖେଚର୍ ଲାଗୁଥିଲେ ଦିବ୍ୟାର ମାମୁଁ। ବାକି ସାଉଣ୍ଡଟା ତ ମ୍ୟୁଟ୍ କରିଦେଇଛେ ଇନେ, ଯେହେତୁ ମ୍ୟୁଜିକ୍ ବାଜୁଛେ, ଆଉ ମ୍ୟୁଜିକ୍ ନି ବାଜିଲେ ବି ଏନ୍ତା ଠାନ୍ ମାନକେ ଭଲ୍ ନି ଲାଗେ, ଆପଣମାନେ ଜାଣିଛନ୍। ମ୍ୟୁଜିକ୍ ଟିକେ ବାଜିଲେ ଏକା ବୋର୍ ନି ଲାଗେ। ଆପଣମାନେ ତ ବ୍ଲଗ୍ ଦେଖୁଛନ୍, ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କରବାର୍ ଲାଗି ବି ଭୁଲି ଯାଉଛନ୍, କମେଣ୍ଟ କରବାର୍ ଲାଗି ବି ଭୁଲି ଯାଉଛନ୍। ପ୍ଲିଜ୍ ଲାଇକ୍ଟେ କମେଣ୍ଟେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲ୍ବେ। ଏଇଟା ହେଉଛନ୍ ଆମର ଦିବ୍ୟାର ବାପା, ଦେଖୁନ୍ ଆଉ ଜଣେ ବି ଅଛନ୍, ତାଙ୍କୁ ମୁଇଁ ଭଲ୍ କରି ନେଇ ଜାନି, ଆଉ ହେଟା ଆପଣମାନଙ୍କୁ ହାଏ କରୁଛନ୍। ଏନ୍ତା ହିସାବରେ ଆମର ବ୍ଲଗ୍ ଆମର ସରି ବ୍ଲଗ୍ ବୋଲଛେ ଆମର ବାର୍ଥଡ଼େ ସେଲିବ୍ରେସନ୍ଟା ସରିଗଲା। ଖାନାପିନା ପୁରା ମସ୍ତ ଲାଗୁଥିଲା, ଆଉ ସମସ୍ତେ ଏନ୍ଜୟ କଲେ ଖାନାପିନାକେ। ଫେର୍ କାଣା ହେଇଛି ଯେ ଚାଲୁନ୍ ଆପଣମାନଙ୍କୁ ସେୟାର୍ କରୁଛେ। କେନ୍ତା ଖଟା ଲାଗୁଛି, ମିଠା ଲାଗୁଛି, ସବୁ ଏଇଟା ମାନେ ଖଟା ଲାଗୁଛି, ମିଠା ଲାଗୁଛି ଆମର ରିୟାର ବାଗି ନିକେ ଆଜ୍ଞା କିଛି ନି କହିଲେ ଯିଏ ଏଇଟା ଲାଗୁଛି ସବୁ ଭଲ ଲାଗୁଛି। ଆର ଆପଣ ଖାଇଲେ ଟିକେ ନି ଖାଇଲେ କେନ୍ଟା ହଁ କାହିଁକି କିଛି ନି ଖାଇଲେ ଏଥିରେ ବି ଟିକେ ଚିନି ଚୁନା ଲଗା ହେଇଛି ଆପଣ କିଛି ନି କ'ଣ ଏତକି ଏତକି ଟିକେ ବୋଲେ ବେଶୀ ଟିକେ ନି ଟେକୁନ ଟିକେ ଟିକେ କମ୍ କରିଦେଲେ ଭଲ ଲାଗ୍ବା। କେମିତି ଗୁର ଲାଗିଛି କେମିତି ଓ ବେଲେ ସେଟା ଡାଇବେଟିସ୍ ପେସେଣ୍ଟ ମାନଙ୍କର ଲାଗି ଠିକ୍ କିନି ହେଟା ମୁଇଁ କେଁ ଜାନେ ତ ହେଟା ଆପଣମାନେ ଜାନ୍ବି ନାଇଁ ସେ ଏତକିଟା ଅଛନ୍ ମୁଇଁ କ୍ୟାଁ ଧ୍ୟାନ ଦେମି ଆରୁ ବା ନାଇଁ